ଭାଇ ଯାହା ସବୁ ରେଟ୍ ହେଲାଣି ହବନି କଳ୍ପ ବେପାର ହଁ ଭାଇ ଦଉଛୁ କିନ୍ତୁ ଯାହା ରେଟ୍ ହେଲାଣି କଷ୍ଟମର ବାନ୍ଧିକି ରଖିବା ବଡ କଷ୍ଟ ହେଲାଣି। ହେଇନ ଭାଇ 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 ଶୁଣ ଶୁଣ ଭାଇ 10 ଟଙ୍କା ଦେଲ ଯେ 10 ଟଙ୍କା ଆଉ ଗଲ୍ଫ ନେବି 10 ଟଙ୍କା ଦେବି ନା 50 ଟଙ୍କା ଦେବି ନା। ଭାଇ ତମେ କିଣିକି ଖାଅନି ବୋଧେ କିଏ ପଠେଇ ମାଗଣା ଖାଅ ବୋଧେ ଆଉ 12 ଟଙ୍କା ଏଠି ବର୍ଷା ହେଲାଣି 12 ଟଙ୍କା 10 ଟଙ୍କା ଆଉ 2 ଟଙ୍କା ଦିଅ। 2 ଟଙ୍କା ତ ଭାଇ ନାହିଁ 2 ଟଙ୍କା ନାହିଁ ବାନ୍ଧା ହବ ଖୁଣ୍ଟର ଆଉ କଇଁଚି ଅଛି ନା କିସ କରିବ କି ଦରକାର ଟିକେ ଦିଅ ନା କଇଁଚି ଗୋଟେ। ରୁହ ଦଉଛୁ ଏଇ 2 ଟଙ୍କାର ସିଗାରେଟ ତମେ ରଖ ମୁଁ 10 ଟଙ୍କା ନେଉଛି ପରେ ଆସି 2 ଟଙ୍କା ଦେଇକି ନେଇଯିବି ଆଉ। ଭାଇ ମୋ 2 ଟଙ୍କା ଏଟା କିସ କରିବି ନା